ଆସିଗଲେ ବରଯାତ୍ରୀ ଆସିଗଲେ ମାଲଟା ଉଡ଼ିବ ଆଉ। ଆବେ ବାଜା ଧରି ଠିଆ ହେଇଛୁ କଣ? ବରଯାତ୍ରୀ ହେଲେ ବଜା, ଆରେ ବଜା ଟିକେ। ଆସ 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 ଆସ। ହଁ ହ୍ୟାଲୋ, କଣ ହେଇଛି? କଳସରେ ନଡ଼ିଆ ନାହିଁ, ଆମ୍ବ ଧୋଇ ପୂଜା କରିଦିଅ। ଆରେ ମୋ ନନା 5G ବଣୁଆ ବିହାରୀ। ହଁ ତମ ଘରେ ପଶିବି କାଟିବି କିଆରି ଜାଣିନ? ବାସ୍ ବାସ୍ ବନ୍ଦ କର। ଆରେ ଗୋଟା ଦିନେ ମୁଁ 7ଟା କଲ୍ କରୁଛି, ମୋ ଆଗରେ ଏତେ କଥାବାର୍ତ୍ତା କ'ଣ? ହଁ ମୁଁ gmail.comରେ ପଠେଇ ଦେଉଛି, ମୁଁ ଜିମେଲରେ ବାହାଘର କରିଦେବି। ଭିଡ଼ିଓ କଲ୍ କରୁନ, ସାଙ୍ଗେ ସେ ମନ୍ତ୍ର ପଢ଼ି ବାହାର କରିଦେବି। ଏମିତି ମୁଁ କେତେ ବାହାର କରୁଛି। ଆରେ ଶାହରୁଖଙ୍କ ସହିତ କାଜଲ ବାହାଘର ହେଇଥାନ୍ତା, କିନ୍ତୁ ସେଦିନ ମୋ ନେଟୱାର୍କଟା ରହିଲାନି, ସେଥିପାଇଁ କଟାକଟି ହେଇଗଲା। ହଁ ଆରେ ସିଦ୍ଧାନ୍ତ ମାମା ମେସର ବାହାଘର ମୁଁ ନିଜେ ଖୁଦ୍ କରିଛି, ବିଶ୍ୱାସ ହଉନି? ସିଧା ମାମୁଁ ବନ୍ଦ। ହଁ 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 ଯାଉଛି ଯାଉଛି, ସେପଟେ ବାହାଘର ଗାଡ଼ି ତୁ। ହଁ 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 ଆଚ୍ଛା ଠିକ୍ ଅଛି। ମଉସା ରୁହ। ଏଇ ବାଣ ଫାଣ ଫୁଟୁଛି ଏଠି? ଫୁଟୁଛି, ବାଣ ଫୁଟୁଛି। କୋଉଠି ସେ ବାଣ ଲାଗୁଛି? କାହିଁ କିଛି ମୁଣ୍ଡରେ ଫୁଟୁଛି। ପଛରେ ନବୁ। ଆଉ କେତେ ବାଟ? ଆଉ ହାଫ୍ କିଲୋମିଟର। ଆଉ ହାଫ୍ କିଲୋମିଟର? ବଜା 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 ବଜା। ସମସ୍ତଙ୍କୁ ଦେଇ ଦେଇଛ ତ? ଆଉ କେହି ନାଚୁନାହାନ୍ତି, ମୁଁ କଣ ଏକା ନାଚୁଛି? ଆଜି ର ମୋ ମୁହଁରେ ପୁରେଇ ଦଉନୁ। ଆଉ ଭବ ନାଇଁ, ଭଲ କିରି ଟିକେ କ୍ଲୋଜ୍ ନେଇଯା, ମତେ ଚିହ୍ନି ପାରିବେନି। ଆଚ୍ଛା ଶୁଣ, ଫାଇନାଲ ମୋର ଆଜି ବାହାଘର ହଉଛି ଟି? କାଳିଆ ଆସିନି ମାନେ ଫାଇନାଲ ବାହାଘର ହବ। ବର୍ଷା ଆସିଲାଣି, ପାଲ ପକେଇଦବା। ହଁ ଚାଲ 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 ଆସ ଆସ ଚାଲ। ଏପଟ ତ ବରକନ୍ୟା ଆଇଲେନି। କହିଥିଲି ଚନ୍ଦନ କାଠ ଆଣିକି ଦବା ପାଇଁ, ନହେଲେ ନାହିଁ ଆମ୍ବ କାଠ ଆଣିକି ସଜନା କାଠ ଦେଇଛନ୍ତି। ଇଏ କ'ଣ ପୋଡ଼ିବ? କାହିଁ ମତେ ଲାଗୁନି, ବାହାଘର ଅଧା ଲାଗିଲା। ଏଇ ଦେଖୁନ ତା ଟଳିଲାଣି, କ'ଣ ଗାଦି ଟଳିଲାଣି, ମାନେ ମତେ ଲାଗୁଛି ବେଦି ବି ଟଳିବ। ଆରେ ପୁଅ ଗୁଡ଼ାକ, ହେ ବର ଗୁଡ଼ାକ, ନଡ଼ିଆ ଗୋଟେ କହିଥିଲି ଆଣିବାକୁ, ଗୁଆ ଗୋଟେ ଦେଇଦେଇ ପଳେଇଛନ୍ତି। ସିଏ କ'ଣ କରିବି? ସଜେଇ ଦେବ ଯେତେବେଳେ ଆଉଛନ୍ତି। ମଉସା ନମସ୍କାର। ପୁଅ ଗୁଡ଼ାକ ବାହାଘର ଟାଇମ୍ ହେଇଗଲା। ପୁଅ ଗୁଡ଼ାକ ହଁ ବର ମୁଁ। ତମେ ବର? ଆଉ ଯିଏ ବାହା ହଉଛି ତା ଭାଗ୍ୟ ଖରାପ ନା ତମ ଭାଗ୍ୟ ଖରାପ? ମୁଁ କଣ ବାହା ହେଇଛି? ମୋର 78ଟା ବାହାଘର ଭାଙ୍ଗି ଯାଇଛି। ଦାନ୍ତକୁ ଟିକେ ଲଜ୍ଜା ନାହିଁ, ତମ ଆଖିକୁ ଟିକେ ସରମ ନାହିଁ, ତମେ କହୁଛ ପୁଅ? ବାହା ହବାକୁ ଆଇଛ ନା ଏଠି ରାମଲୀଳା କରିବ? ମୋ ପୁଅ 21 ଆଠୁ ଭଲ ମୁକୁଟ ମୁଁ କିଣିକି ଆଣିଥିଲି। ପ୍ଲାଷ୍ଟିକ ମାଳ କୋଉ ଘର ପିନ୍ଧାଇ ଏଠି କଣ ବଳି ପଡିବ? ନାଇଁ ନାଇଁ, ଆଜି ଡେଟକୁ ଟୋଟାଲ ମୁକୁଟ ମିଳୁନି, ମୁଁ ଚିତ୍ରାଳୟରୁ ଆଣିଲି। ପୋଷାକ ବାସ୍ତୁ ଦୋଷ ପୋଷାକ କହିଲେ ଏଇ ଗୋଟା ନେଲେ ତମର ରିଷ୍ଟ ଖଣ୍ଡନ ହେଇଯିବ। ବାସ୍ତୁ ଦୋଷ ମୋର ପ୍ରବଳ। ବାସ୍ତୁ ଡାଳ ପତ୍ର ପିନ୍ଧିକି ପଳେଇ ଆଇଲନି, ଇଲା କରିଥା। ନାଇଁ ସେ ମନା କଲେ। ଆଚ୍ଛା ଆଉ ତମ ସବୁ ବାରିକ ବ୍ରାହ୍ମଣ ସବୁ କୁଆଡେ ଗଲେ? କାଇଁ ଆଉ ମୁଁ ପଛରେ ଅଛନ୍ତି ନା? ପଛରେ ଅଛନ୍ତି, କଣ ଗାଡି ପେଲୁଛନ୍ତି? ଏଠି ମୁଁ ଏକୁଟିଆ ଲୋକ। ହଉ, ଆରେ ତମକୁ ତ କହିଥିଲି ଘିଅ 2.5 ଲିଟର, ଚାଉଳ ଆଉ ଯାହା ସବୁ ଇତ୍ୟାଦି ଇତ୍ୟାଦି। ଏଠି ଗଲା ଏଠି ବାହାଘର ସେଲ୍ଫି ମୁଁ ବାହା ହଉଛି ରେ। ନା ଟିକେ ଦେଖିଦିଅ। ଚାଲିଛି ବୋଧେ? ହଁ ଫଲୋ କେତେ 17 ଜଣଙ୍କ ଫଲୋ ଚାଲେ। ନା କଣ କହୁଛ? ବାହାଘର କରିବାକୁ ଆଇଛି ନା ଭୋଜି ଖାଇବାକୁ ଆଇଛି? କଣ ଲାଗିବ ମତେ କହିବ ହେଲା। ମୁଁ ଯାହା ଅଛି ବରଯାତ୍ରୀ ଖାଉଛୁ, ମୁଁ ଆଉଛୁ। ଏଟା କାଇଁ 5 ମିନିଟ୍ ଛଡା 5 ମିନିଟ୍ ଆଉଛୁ ଦେଖୁନ। ନା ତମ ପଇସା କାଇଁ? ଦୁଷ୍ଟ, ପଇସା କଣ ଦରକାର? ଚିହ୍ନା କଣ ପଇସା ଦରକାର? ଆଉ ଛାଡ, ମନ୍ତ୍ର ଆରମ୍ଭ କରିବା। ଝିଅ ଗୁଡାକ ମନ୍ତ୍ର ପଢା ହଉଛି। ପଳେଇଛୁ, ଏ ଗାଡି ରଖିଥବ। ଇଏଟା ନିହାତି ମଦ ନହେଲେ ବାହାଘର ପର୍ବ ହେଇପାରିବନି। ସେ ଗାଡି ଆଣିଛି ନା, ନହେଲେ ମୁଁ ଚାଲିଥିଲି। ତମକୁ ସାତ ଆସ୍କା ପଡି ପିଇ ଦେଇ ଯାଉଛି, ବେକାରିଆ ଲୋକଟା। ବାହା ବଗାଇଛି ଆସ୍କା ପଡି ପିଇ ଦେଇ ଯାଇଛି। ନା ଚଳିବ।
ହଉ ଚାଲ କାମ କର ଏଇ ସୁଟିଂ ପଇସା କାଇଁ ଏ ଶଳା କିଏ ବି ପଛରେ ପଛରେ ଫୋନ ପେ ରେ ଦେବି ଯା। ସିଏ ଆଉ ଚଳିବନି ଆଉ। ଇଏ ପୁଣି କିଏ ସେ କ୍ୟାମେରା ବାଲା। କ୍ୟାମେରା ବାଲା ହଁ। ବାପା ଭଲ କରି ତା ଦାନ୍ତକୁ କ୍ଲୋଜ୍ କରି ନେଲୁ ଯେମିତି ଲୋକ ରାତିରେ ଚିରଚିରି ବାଜିବେ ବାହାଘର ଠିକ ହବ ସବୁ ଏଇନା ମନ୍ତ୍ର ପଢା ହବ କଟା ମନ୍ତ୍ର। ମୁଁ ଯୋଉ ମନ୍ତ୍ର ଜାଣିଛି କୋଉଠି ଇମେଲ ଆଇଡି ନାହିଁ ଇନଷ୍ଟା ରିଲ୍ସରେ ନାହିଁ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇବନି ଇଏ ସେଇଭଳିଆ ମନ୍ତ୍ର କହିଲା କି ମନ୍ତ୍ର ଆରେ ଶଳାଟି ତୁ ଯୋଉ ବାହା ହେଇଛୁ ମତେ ଲାଗୁଛି ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇକି ପଠେଇଛୁ ନହେଲେ ତୋର ଯୋଉ ମୁହଁ ଗୋଟେ ମାଇ କୁକୁର ଦେଖିବ ସିଏ 7 ଦିନ ଉପାସ ରହିବ ନନା କେମିତି ଜାଣିଲ? କାଇଁ ତମେ ନିଜେ ବସି ପଡୁନ ଆଉ କଣ ଝିଅ ସେ ମାଇଁ ଝିଅକୁ ଆଣିବ ଫେର ମତେ ପଚାରୁଛ ସେ ମାଇଁ ହେବେ କୋଉ ଦେଖିଲ? ମୁଁ ବେକାରୀ ଆଲା ସେ ମାଇଁ। ଆଉ ସିଏ ପଚାରୁନି ମତେ ଆସିକି ଝିଅକୁ ଆଣିବୁ ଆଉ କଣ ନିଜେ ଆସିବା ଆବୁ ହଁ ଆଉ ସେ ଯୋଉ ଇଏ କେତେ କମ ମୋ ନାଁ କେତେ କେତେ ଖଣ୍ଡମଣ୍ଡଳ ନାଁ ଜାଣିଛ 17 ବର୍ଷ ହେଲା ବାହାଘର କରୁଛି 70 ଖଣ୍ଡ ବାହାଘର ଫେଲୁଅର ନାଇଁ ସକ୍ସେସ୍ ତମେ ବୁଝିପାରିବନି ମୋ ଦୁଃଖ ହଁ ଆଉ ସେ ଝିଅ ଆଣିଲେ ନା କଣ ପୋଡାପୋଡି ହବନି? ଘିଅ କହିଥିଲି 1.5 ଲିଟର ଆଣିବାକୁ 150 ଗ୍ରାମ କିରୋସିନି ଆଣିଛନ୍ତି ମୁଁ ଆକୁ ଜଳେଇବି ନା ନିଜେ ପୋଡ଼ି ମରିଯାଇବି ନାଇଁ ମୋ ମନ୍ତ୍ର ପଢ କଟା ମନ୍ତ୍ର ପଢିଲେ ହେଇଯିବ। କଡ଼ା ମନ୍ତ୍ର ମାଲଟା କାଇଁ ହାତ ମାକୁ ମୁଣ୍ଡିଆରେ ଇଏ ପାଞ୍ଚ ତମେ ପିଉନ କି ମାଙ୍କ ମୁଣ୍ଡିଆ କଣ କହୁଛ? ए बापा नास्तिक ब्राह्मण ओम क्लीम सब वेद वेद ओम तेरी मोहब्बत इसके प्यार प्यारे जन हाथ में यार प्यारे ଇ କୋଉ ମନ୍ତ୍ର? ମୁଁ କଣ ନିଜେ ଜାଣି ପାରୁଛି ମୁଁ କିଛି ଜାଣିନି ମୋର ଏଇଠି ଯାହା ମୋବାଇଲରେ ଗୁଗୁଲରେ ଦେଖୁଛି ମୁଁ ମୋ ପୁଅ ପଠଉଛି ହ୍ୱାଟ୍ସଆପ ତମେ କହିଲେ କନ୍ୟା ଆସିବ ଡାକୁନ। କନ୍ୟା ସହିତ ଥାଉ ରେଷ୍ଟ ନେଇ ଆମ୍ବ କାଟୁ ଆଉ ହ୍ୟାଲୋ କଣ ହେଇଛି ବାରିକି ଆଣି ପଳେଇଛି ଧୋବଣୀ ଆଣି ବସେଇ ଦଉନ ସେ କଣ ଜାଣିପାରିବେ ନା ଆଧାର କାର୍ଡ ଦେଖିବେ ଆରେ ଏମିତି କେତେ ଖଣ୍ଡ ବାହାଘର ମୁଁ କରିଛି ନା ହଁ ମୋ ନା ବଣୁଆ ବିହାରୀ ହଁ ଘରେ ପଶିଲେ କାଟିବି କିଆରି ବାସ୍ ବାସ୍ ଠିକ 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 ନା ଉପରେ ଉପରେ ନୁହଁ ପିଢ଼ା ଉପରେ ବସ ପିଢ଼ା ଉପରେ ଯଦି ପିଢ଼ା ମିଳୁନି ଇଟା ଦି ପଟେ ଥୋଇ ଦିଅ ହଁ ଠିକ ରଖୁଛେ ମନ୍ତ୍ର ଆସୁନି ଯୋଡ଼େ ହିନ୍ଦୀ ଡାଇଲଗ ମାରିଦଉନୁ ସନ୍ଦେବଲ ହଁ ରଖୁଛି ନନା ମନ୍ତ୍ର ଟିକେ ପଢ। ତମ ଗାର୍ଲଫ୍ରେଣ୍ଡ ମେସେଜ କରୁଛି ବହୁ ଓଷା କଲି ମୁଁ ଆଉ ରହିପାରୁନି ଦିହ ଥରୁଛି। ପାଣି ଡେମ୍ବୁ ମରିଯିବି କ'ଣ ରହିପାରୁନି ଲେଖିଛି ପ୍ରିୟତମା କେମିତି ଅଛ ଭଲ ଅଛି ପ୍ରିୟତମା ଆଚ୍ଛା ଝିଅ ଗୁଡ଼ାକ କୁଆଡ଼େ ଗଲା ଆରେ ଶଙ୍କୁଆ ଶଙ୍କୁଆ ମୁଁ ଏ ପଇସା ନେଇକି କ'ଣ ବାଜା ନିଆଁ ଲଗା, ନିଆଁ ଲଗା। ନନା କୋଉଠି ବସିବେ କନ୍ୟା? ଏଇଠି ବସ। ନନାଙ୍କ କୋଳ ଉପରେ ବସୁନାହାନ୍ତି କହିଲା କୋଉଠି ବସିବେ ମା ଝିଅ ଏପଟକୁ ଏପଟକୁ କି ବିକଳିଆଟା ମ କେମିତି କ'ଣ ଆରେ ମୁଁ ମନ୍ତ୍ର ପଢ଼ିବି ମୋ ମନ୍ତ୍ରଟା ଯଦି ତା କାନକୁ ନ ଯିବ ସେ କ'ଣ ପବିତ୍ର ହେଇପାରିବ ମୁଁ 14 ପୁରୁଷରେ ଦେଖିନି ମାନେ କନ୍ୟା ସେପଟେ କନ୍ୟା ପରେ ଏକାଠି ବସନ୍ତି ନା। ଯଦି ଦେଖିନୁ ଏବେ ଦେଖ ଭାଇ ଭାଇ ନା ଭାଇ ଶୁଣୁ ଯଦି ତା ମନ୍ତ୍ରଟା ମୋ ତା କାନରେ ମୋ ମନ୍ତ୍ର ନ ବାଜିବ ତୁ ଚତୁର୍ଥୀ ରାତି 10:45ରେ ମରିଯିବୁ ତାହେଲେ ସେ ସେପଟେ ବସ। ତାହେଲେ ଠିକ ଅଛି ମା ବୁଲେଇକି ଆଣ ଝିଅକୁ ବୁଲେଇକି ଆଣ ଆରେ ନଜରଟା କଟିଯିବ ओम सिद्धांत मिश्र सव्यसाची सहित अर्चिता ଯାଉଛି ନା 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 ମଟନଟା ବଢିଆ ହେଇଥିଲା ହଁ ବଢିଆ ତୁ ଏଠି ମୁଁ ପଳେଇବ କାମ ଅଛି। ନା ନା ତୁ ବସ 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 କାହିଁ ବସିବ କାହିଁ ବାହା ହେଇଯାଉନି ବସ ଭାଇଟା ମୋର ବାହାଘର କଲାବେଳେ ଡିଷ୍ଟର୍ବ କରନି ନିହାତି ମୁଁ ମୁଣ୍ଡକୁ ଛାଡ଼ିଦେବି ନନା ଇଏ କୋଉ ମନ୍ତ୍ର? ଇଏ ରାବଣ ସେ ମନ୍ଦ ଧରି ନା ଆଉ ରାବଣ ମନ୍ଦ ଧରି ଲୋକ ତମକୁ ଦେଖୁଛନ୍ତି ଏବେ ବାବୁସାନ ନ ବାଲିଲେ ଲୋକ ତାଳି ମାରୁନାହାନ୍ତି ଆରେ ଲୋକ ଇଏ ମେନ୍ ମନ୍ତ୍ର ତୁ ବସୁନୁ କାହିଁକି ଓମ୍ ବିଜୟ ମହାନ୍ତି ତନ୍ଦ୍ରା ରାୟ ନାହାନ୍ତି କିନ୍ତୁ ସବାର ହୁଅନ୍ତି ନନା ଅରୁଆ ଚାଉଳ এইটাকু ঘরକୁ ନେବି ନା କାହାକୁ ଖାଇବାକୁ ଦେବି ଓ ନନା ତମେ ବୁଝୁନ ନନା ତ କିଛି ବୁଝୁନାହାନ୍ତି କିଲେ ଚାଉଳ କହିଥିଲି 100 ଗ୍ରାମ ଦେବି ଦେବି ନା ଦେଉଳ ଦେବି ଇଏ ହାଇ କରିଦେଲା। ଚାଉଳ କେଡ଼େ ବେଲ ଯେଟା କି 47 ଥର ବାହାଘର ଭାଙ୍ଗିଲା ପରେ ଫେର ଲାଇଭ୍ ରଖୁଛି ବାହାଘର ଚାଲିଛି ଏଇଟା କନଫର୍ମ କନଫର୍ମ କହି ହେଉଛି ଇଏ କ'ଣ ଧକେଇଲେ ମଲା କୁକୁଡ଼ା ଭଳିଆ କ'ଣ ଜାଣିପାରୁନି
ଓମ୍ ବାବା ଚାଉଳ ରେଟ୍ ଅଛି ବୋଉ ପୁଅକୁ ଆଞ୍ଜିଲି ଚାଉଳ ଦେଲା ଭଳିଆ ଏ ପିଲା ଏଇ କାହିଁ ପଛପଟେ କେଞ୍ଚି ପକଉଛ ମଶା ମାରୁଛ ଧର କଣ କେଞ୍ଚୁ ଚାଉଳ ମଟନ ସେପଟେ ଖାଇବ ଏଠି କାହିଁ ଗେରେ ରହୁଛ ହଁ ମିଠା ବି ଦେଇ ନା ଜଳିଲା ମତେ କଣ ଜଳିଲା ଆରେ ଏ ତ ତୁ ଜଳିଯିବୁ ରେ ଓମ୍ ସ୍ୱାହା ଏକାଥରେ ଲିଭେଇ ଦେଲି ନନା ଆଉ କିଛି ଦରକାର ଆରେ ଇଏ କଣ ତଳେ ବଇଛନ୍ତି ଆରେ ଚେୟାର ଆଣ ଏଠି ବସିବେ ଇଏ ଆକ୍ଚୁଆଲି କିଏ ଇଏ ବା ହଉଛନ୍ତି ଆମର ଝିଅର ମାମୁଁ ଝିଅର ମାମୁଁ ଆଉ କଣ କିଏ କହୁଛ ତା ଭାଇ ବୋଲି ଆକ୍ଚୁଆଲି କିଏ ଇଏ ହଁ ଭାଇ ଭାଇ। ପଛଆଡକୁ ଅନେଇଲେ ହଉ ଠିକ ଅଛି ମାଲଟା କାଇଁ ମାଲଟା। ଏ ବାହାଘର ଭାଙ୍ଗିବ ବାହାଘର ହବ ତୁ ଦେଇ ओम तेरी नाम तेरी संस्कृति प्यारे तुम हम जयम ज्ञानदायिनी वस्तु तुम स्वाहा ओम तुम आते की तुम राशि कौन କୁମ୍ଭ अच्छा बाहागर एबे संपूर्ण हब जाओ ब्राह्मण दक्षिणा आण एबे हाथ गंडी पड़िबो आंब पत्र अरे आंब डाल ସଜନା କାଠରେ ବା ଚଳଉଥିଲେ କହୁଥିଲେ अरे आंब डालटा एठी रहिले तमर हाथ ऊपर हाथ डर ना एमती केते नियम निभेइछु ओम स्वाहा विश्वास करिवनु 50,000 टंकार बागर मु 5,000 टंका सारि दे हां बुझिबो नै ନନା ଆମର ଏନେ ମଣ୍ଡ ଡଳ ଅଛି बाळा डाल काई तो गछ उपाड़ देलु अरे हे ନା ଟିକେ ପାଣି ପକଉନ शुभ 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 हाँ पूरा उपाड़ी ही पड़लानी आस आस हाथ गंडी पिटी हम हाथ गंडी पड़ो अरे मु थर कौन शुणी झील आउ गाउ भल बंधु ନା ଆମ ନନା ଆ ନା ए आई ନନା एंड लेडी इन द जीव निंदु ତୁ କୋଉ ମନ୍ତ୍ର बेले बेले रागिले मिटे कहि दिए एबे परस्पर कथा हुओ देखा देखी हुओ ना। खुंपा खुंपी हुओ नना टिके चुप रुह तो ए सब ये नना बरू को देखि दिए आज कौन बड़ बाप ना कौन अरे ये तो बड़ नुए आउ ये तो मो ससुर भले लागु କନଫର୍ମ ମୁଁ ବର रहिदा रहिदा निद हो जाई देखलु बा मा देखिलु आउ तो देखिलु मते मिछ कहि के बाहा बागु बासी ଆ କିଏ କାହାକୁ ମିଛ କହିଲା ମ फिल्टर पकाई के देखना मो सुंदर ଆରେ ମୋର ବଡ ଫୋନ ନାହିଁ ଫିଲ୍ଟର କିଏ କାହାକୁ ପକେଇଲା अरे सीए कहूची तत्ते जेतळे इंस्टाग्राम रे देखिदला तोर गोटी सोनी दवाल भलिया बढी थला तमे धोके बैच कोन फिल्टर पकाई के मते बाहा बागु बासी जा बंद कर चिटर ଥାଉ ରହିଯା କିଏ କାହାକୁ ଚିଟିଂ କଲା କିଏ ତ ଜିତେଇ ଦେଲା କଣ ना ना बाहागर बंद करे तार କାହିଁକି कथार सहिल कथार सहिल ମୁଁ ଓଷା କରିଛି एगो कुमार पुने चलछि ना ତୁ ଫିଲ୍ଟର କରିଥିଲୁ କି रहिलु बापा धुआं अधिका हलान टिके रहि जा धुआं अधिका मुह देखा दम तू तो सेमतिर कोला टिके रहि जा एबे कोन कहि क कंटिन्यू कर कोन हे କିଏ କହୁଛି ମୁଁ କୁଆଡେ ଫିଲ୍ଟର ପକେଇଥିଲି फिल्टर ना कोइ गरे अरे काम कर आसो हाथ गंडी पका पकी करिया गलो मो टाइम मिला मु गले फेर आउरी पटियर रोड बागर अछि कोन आलवा अरे कोन ना कोन ना मैं को बाहाई पारिबिनी अब का काहे ना मो बाहाई सारी छी मोला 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 ला ଭାଇ ଭାଇ ଭାଇର କଣ ଲାଗିଲା ନା भाई की बात कमाइला का भाई कोन ଭାଇ अरे जिया उठी पड़ेला नाही भई नीचे रे सुनाई का गालवाटा ये तो कहउ जल्दी बा हेबी अच्छा जिया तुम सतेर भाई जो हां मो बाहाई छी मो देह छुई गइलो तम देह मु काई जेबी बाहाई छी ब्राह्मण लोक जा कहबी सत कहबी कौन कहे से बाहा ही तू केମିତି कन्फर्म नहीं राजा बाण रोशन नेकी आइलु ଭାଇ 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 କଣ ହେଲା ହଉଛି କଣ ଏ ନନା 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 ସକା ଭାଇ ଗଲା କନା ଉଡେଇଲେ ତ ଭାଇର ବୁକ ନଷ୍ଟ ହେଇଗଲା ଭାଇ ରହିଥା ରହି ନନା କାଳି ସେ ଲାଗିଲା ଭଳିଆ କଣ 3 ଥର ପଡି ଗଲେ ଏମିତି 3 ଥର 30 ଥର ଖଣ୍ଡେ ଏମିତି ଠକେଇଲା ଏ କଥା କଣ ସତ କୋଉଟା ସିଏ କୋଉ କାହାକୁ ବାହା ହେଇଛି ଏଟା ସତ ମୁଁ ତ କାଇଁ ବାହାଘର କରିନି ମୁଁ କେମିତି ଜାଣିବି ପଚାର ତାକୁ ମୁଁ କଣ ମଧ୍ୟସ୍ଥି ମୁଁ କୋଣ ଚାଲିଛି କଣ କିଛି ବୁଝି ହଉନି ମ୍ୟାଟିନ ଶୋ ଚାଲିଛି ଆସୁନ ଦେଖିବୁ କହିଲା କଣ ଚାଲିଛି ଶିବଲି ନାଚୁଛି ଦେଖ କେତେ କହିଲା କଣ ଚାଲିଛି ବ୍ରାହ୍ମଣ ମୁଁ ନିଜେ ବୁଝି ତେଣୁ ଏ ତମ ଝିଅ ଭାଇଟି ତମ ପୁଅକୁ ଧରିକି କଣ କେତେ କେତେ କରୁଛ ଆଚ୍ଛା ତମ ଝିଅ ଏ ଶୁଣ ତମେ ଯୋଉ ଲୋକ ମୁଁ ଜାଣିଛି ଯୋଉ କୁଜି ବାଳିଆ ଦାଢି ରଖିଛି ତମର ଯୋଉ ଭଉଣୀ ଯୋଉ ଲିପଷ୍ଟିକ ମାରିକି ଯୋଉ ସୁନ୍ଦର ମୁହଁ ଦେଖେଇଛି ତେର नना तुम सेमिति कहि परिबिनी मते ना मु कौन कहूँ गाँव मागे चली तमर जो भणी सुंदर चेहरा भीतर असुंदर कथा टे कहला कहला कौड़ी से आउ काकू दिल दे दिया केमिति କଥା ଦେଲା ସତରେ हां सतरे
କଣ କରିବି ଅବିକା ଲାଖ ଲାଖ ଟଙ୍କା ଖର୍ଚ୍ଚ ଏ ସବୁ ଜାଗା ଅଜା ଦେଖୁନି ମାରି ପକଉଛି। ଏ କଣ ହେଲା ଭାଇ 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 ତତେ ଫାଇନାଲ ମରିଗଲା ତୁ ପୋଡ଼ି ଦିଅ। ନାଇଁ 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 ସେମିତି ଆଉ କଣ ଏ ଶଳାଟି ଜାଗା ଅଜା ଦେଖୁନି ବଇଟା ମାରୁଛି। ନା ତମେ ଗୋଟେ କର ଅବିକା କଣ ହବ? କିଛି କରିହବନି ମାରିକି ମୁଁ ତା ଗଳେଇ ପଇସା କେତେ ଟଙ୍କା ଖର୍ଚ୍ଚ କରିଥିଲି ଜଣା ପଡୁଛି। ଶଳା ଘିଅ କିଲୋ କିଣି ପାରୁନ 150 କିରୋସିନରେ ମୁଁ ଜାଳୁଛି କେତେ ଟଙ୍କା ଖର୍ଚ୍ଚ କରିଛି। କେତେ ଲୋକ ଖାଇଲେ 13 ଜଣରୁ 14 ଜଣ ଶଳାଏ ଖାଇନାହାନ୍ତି। ନାଇଁ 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 ସମସ୍ତେ ଖାଇଛୁ ବାଳ ଖାଇଛନ୍ତି ନା ଶଳା ମାଛ ସବୁ ଫୋପାଡ଼ି ଗଲେ କୋଟା ବଣ୍ଡା ମୁଁ ଦେଖୁନି ଶଳା ଫିସ୍ ମାଛ ଜାଗାରେ ଷୋଳ ଖାଳିଆ କରୁଛ। ଏଇଠି ଝିଅର ବୋଉ ଆଇଲ ଯେ ଝିଅ କଣ ମଙ୍ଗୁ ନାହିଁ ବାହା ହେବା ପାଇଁ ଆରେ ସତ୍ୟରେ କଣ ତମେ ବାହା ହେଇଥିଲ? ହଁ ମୁଁ ବାହା ହେଇଛି। କୋଉଠି ବାହା ହେଇଛି? ମଣ୍ଡପରେ କାଇଁ ଆମକୁ ତ କହିଲା। କହିଲେ ଭୁଲି ଯାଇଛ ତ। ମୁଁ ଯଦି କହିଥାନ୍ତି ତମେ ମତେ ବାହାର କରିଥାନ୍ତ। କାଇଁ କହିଥିଲେ ଆମେ ବାହାର କରିନଥାନ୍ତି? ଏତେ ଧନ ଖର୍ଚ୍ଚ କଲୁ କିଏ ଆରେ ଦବ? ମୁଁ ଭାବିଲି କାଳେ ସୁନ୍ଦରିଆ ହ୍ୟାଣ୍ଡସମ୍ ଟୋକା ହେଇଥିବ ତମେ ସେଥିପାଇଁ ମୁଁ ରାଜି ହେଲି। ତାପରେ ଦେଖିଲା ବେଳକୁ ଏଠି କିଛି ନାହିଁ କାଳିଆ ଭୁଆ ଦାନ୍ତୁରାକୁ ମତେ ବାହାଘର କରୁଛ। ଆଉ ଇଏ କଣ କରିବା? ମୁଁ ବାହା ହେଇ ପାରିବିନି। ଆଉ କଣ କରିବା? ନନା ମୁଁ ବାହା ହେବିନି। ତମେ କଣ କରିବ ସେଟା ତମେ ଦାୟିତ୍ୱ। ଭାଇ କଣ ହଉଛି କଣ ହଉଛି ସେ କାହାକୁ କଥା ଦେଇ ସାରିଛି ମୁଁ କଥା ଦେଇନି ଅଲରେଡି ବାହା ହେଇ ସାରିଛି। ଆଉ ମୁଁ କାଳିଆ ଆମ୍ବ ଭୁଆ ଧୋତି ପିନ୍ଧି ଚାଲିଗଲା ବାହା ହବାକୁ। ଆଚ୍ଛା ମା ତତେ ପଞ୍ଜାବୀ ଖଣ୍ଡେ ମିଳିଲାନି। ଏଇଟା କଣ କି ତୁ ବା ବେଲ ଯା ଗୋଟେ କୁର୍ତ୍ତି ପିନ୍ଧିକି ଆସିଥାନ୍ତୁ ଆଣି ପିନ୍ଧିକି ଆଇଛୁ ଧୋତି। କିଛି ହବନି କିଛି ହବନି ଏଟା ଲୋକ ବିଲର ତଳି ରୁଇଆଙ୍କର ବି ଆଠୁ ଭଲ ପିନ୍ଧିକି ଆଉଛନ୍ତି। ବାସୁ ଶାସ୍ତ୍ର ଦୋଷ ଥିଲା। ବାସୁ ନା ଗନ୍ଧ। ଆଚ୍ଛା ରହିଲ ଏ କାଳିଆ ସେକାଜେ ଏ ବାହାର ଶଳାଏ, ତମେ ଆସିକି ବାହାଘର ରହିଲ। ଏ କାଳିଆ ସେକାଜେ ଇଏ ସରି ଯେତେବେଳେ ହଉଛି ଟିକେ ରହ। ବାହା ହବୁ ନା ଫାଇନାଲ ପଳେଇବୁ କାହିଁ ସେ ମନା କରୁଛି ରହ। ଆଚ୍ଛା ମା ତୁମର ବାହାଘର କେତେ ବର୍ଷ ହେଲା ହେଲାଣି? ବାହାଘର 2 ବର୍ଷ ହେଲା ହେଲାଣି। ଆଲୋ, ଏ ପାଣି ପକା ପାଣି ପକା ପାଣି ପକା ପାଣି ପକା ପାଣି ପକା ମୋ ପାଣି ପକା ଭାଇର କଲିଜା ଜଳିଗଲା କଣ ହେଲା? ଆଚ୍ଛା ଝିଅ ଏବେ ତମେ କଣ କହିବାକୁ ଚାହୁଁଛ ତମେ ସ୍ୱଇଚ୍ଛାରେ କହିପାର। ମୋର ଏଠି କିଛି କହିବା ନାହିଁ। ସେ ଯାହାକୁ ବାହାଉଛି ବାହା ମୁଁ ଚାଲିଲି। କାଳିଆ ଭୁଆ ତୁ ଯେମିତି କାଳିଆ ଭୁଆ ନେ ତୋ ଚୁଡ଼ି ନେ ତୋ ମାଇପ କାଳିଆ ମାଇପକୁ ପିନ୍ଧେଇ ଦେବୁ ନେ। ଭାଉଜ ଭାଉଜ ମୋର ତ ଭାଗ୍ୟ ନାହିଁ ନା। ନା ଭାଉଜ ପଳେଇଲେ ଭାଉଜ ପଳେଇଲା କଣ ମୋ ଭାଇର ମାନେ ବାହାଘର କରିବି? ଭାଇ କେମିତି ବାହା ହେବେ ଭାଇ କେମିତି ବାହା ଭାଇ ଜାଣିଥିବେ ନା। ଭାଇ କାନ୍ଦନି ଭାଇ କାନ୍ଦନି ଭାଇ କାନ୍ଦନି ଦାନ୍ତ କି ହସ ବେଲଜା ଲାଜ ନାହିଁ। ବାହା ହବାକୁ ଆଇଛି ଧୋତି ପିନ୍ଧିକିରି ଆଉ ଧୋତି ପିନ୍ଧିକି ବାହା ହୁଅନ୍ତି। ନନା ହଁ ବାବା ପିଇ ପିଇ ତ ଢାଳ ଢାଳ ପାଣି ପିଇ ସାରିଲୁ। ପଟକିନି ଆଇଲା ଫଟକିନି ପଳେଇଲା ମତେ କଛି ଭାବିଲା ପାରାଦୀପ ଶୁଖୁଆ ମୁଁ ପୁରା ଟୋଟାଲ ଡ୍ରାଏ ହେଇଗଲି। କେତେ ପଇସା କେତେ ଟଙ୍କା କେତେ ବାଜା ବାଣ ସବୁ ଖର୍ଚ୍ଚ କରିଥିଲି ସବୁ ନିଆଁ ଧୁଆରେ ପଳେଇଲା। ହଁ ବା ସଜନା କାଠ ପୋଡ଼ା ହେଇଛି କେତେ ପଇସା ମୁଁ ଜାଣିପାରୁନି। ଇଏ କଣ ବାହାଘର ଆଉ ଏଟା ଖେଳ ଘର ସିଏ ଭାବିଲା ଏଟା ନାରୀ ନୁହଁ ଡାହାଣୀ ଏତେ ଜାଗାରେ କଥା ଦେଇଛି। ନାରୀ ନୁହେଁ ସେ ଡାହାଣୀ ତାର ବହୁତ କାହାଣୀ। ତାକୁ ଟେକିକି ନିଅରେ ମୋର ଆଉ କଣ ବାହାଘର ଆଇଲାନି ଆ କଥା କି। ହଁ ପହଞ୍ଚିଲି ଭାଇ ପଇସା ଫୋନ ପେ ପଠେଇଦବ। ଆଚ୍ଛା ଠିକ ଅଛି। କିଏ ନିଆରେ